ଆଜି ଆମେ ଦେଖିବା ପୂର୍ଣ୍ଣସଂଖ୍ୟା ଗୁଡ଼ିକର ମନୋରଞ୍ଜକ ପ୍ରତିରୂପର ଉଦାହରଣ କମଳାର ଏକ ପେଟିରେ ଶହେ ଅଣାନବେଟି କମଳା ରଖାଯାଏ ଯଦି ଗୋଟିଏ ଟ୍ରକରେ ଶହେ କୋଡ଼ିଏଟି କମଳା ପେଟି ପଠାଇବାର ଅଛି ତେବେ କେତୋଟି କମଳା ଆବଶ୍ୟକ ହେବ ଦିଆଯାଇଥିବା ଉଦାହରଣରୁ ଏହା ଜଣାଯାଉଛି ଯେ ଗୋଟିଏ କମଳା ପେଟିରେ ଶହେ ଅଣାନବେଟି କମଳା ଅଛି यपरि भा शे किटी कमला पेटी मोट कमलाहे कि गुणन शे अणानबे जति गुणन बा मल्टिप्लिकेसन कुज तेबे तम यु किपरि आमे शब्बे कु दुईश वियुक्त दस वियुक्त एक लेख्दा वियग प्रक्रियार गुणनर बन्टन नियम बा डिस्ट्रब्युटिभिटी अफ मल्टिप्लिकेसन ओभर सब्सट्राक्सनद्वारा आमेपरि भावे लेखिपार ଏହାକୁ ସମାଧାନ କରିବା ପରେ ଆମକୁ ଉତ୍ତରପ୍ରାପ୍ତ ହେବ ବାଇଶ ହଜାର ଛଅଶହ ଅଶୀ ପରବର୍ତ୍ତୀ ଉଦାହରଣ ଯଦି ଖେଳନାର ଗୋଟିଏ ପେଟିରେ ଶହେ ପଚିଶଟି ଖେଳନା ରଖାଯାଏ ତେବେ ଚଉଷଠିଟି ପେଟିରେ କେତୋଟି ଖେଳନା ହେବ ଯେହେତୁ ଗୋଟିଏ ପେଟିରେ ଖେଳନା ସଂଖ୍ୟା ଶହେ ପଚିଶ ତେଣୁ ଚଉଷଠିଟି ପେଟିରେ ଖେଳନା ସଂଖ୍ୟା ହେବ ଚଉଷଠି ଗୁଣନ ଶହେ ପଚିଶ ଆମେ ଗୁଣନ ପ୍ରକ୍ରିୟା ମାଧ୍ୟମରେ ଏହାର ସମାଧାନ ବାହାର କରିପାରିବା କିନ୍ତୁ ଏପରି କରିବା କଷ୍ଟ ହେବ ଆସ ପାଞ୍ଚ ପଚିଶ ଶହେ ପଚିଶ ପରି ସଂଖ୍ୟାଗୁଡ଼ିକ ଦ୍ୱାରା ଗୁଣନ କରିବାର ଆକର୍ଷକ ବିଧି ଶିଖିବା ଆସ ପ୍ରଥମେ ଚଉଷଠି ଗୁଣନ ପାଞ୍ଚକୁ କିପରି ସମାଧାନ କରିବା ଶିଖିବା ଯେହେତୁ ପାଞ୍ଚ ସମାନ ଦଶ ହରଣ ଦୁଇ ଯାହାକୁ ଆମେ ଦଶ ବିଭକ୍ତି ଦୁଇ ଏହି ଭଗ୍ନାଂଶ ରୂପେ ବ୍ୟକ୍ତ କରିପାରିବା ଏହି ଧାରଣା ଦ୍ୱାରା ଯଦି ଆମେ ଚଉଷଠିକୁ ପାଞ୍ଚ ଦ୍ଵାରା ଗୁଣିବାକୁ ହୁଏ ତେବେ ଏହାକୁ ଆମେ ଚଉଷଠି ଗୁଣନ ଦଶ ବିଭକ୍ତି ଦୁଇ ରୂପେ ବ୍ୟକ୍ତ କରିବା ଏହାକୁ ସମାଧାନ କରିବା ପୂର୍ବରୁ ଚଉଷଠିକୁ ଦୁଇ ଦ୍ୱାରା ବିଭାଜନ ବା ଡିଭିଜନ କରିବା ଯାହାର ପରିଣାମ ହେବ ବତିଶ ତାପରେ ବତିଶ ସହିତ ଦଶ ଗୁଣନ କରିବା ଏହାଦ୍ୱାରା ତିନିଶହ କୋଡ଼ିଏ ଉତ୍ତର ପ୍ରାପ୍ତ ହେବ ଏହି ପ୍ରକ୍ରିୟାକୁ ନ ଲେଖି ନିଜ ମନ ଭିତରେ ହିଁ ଅର୍ଥାତ୍ ମୌଖିକ ରୂପରେ ସହଜରେ କରାଯାଇପାରେ ସେହିପରି ଚଉଷଠି ଗୁଣନ ପଚିଶ କରିବାକୁ ହେଲେ ପଚିଶ ସ୍ଥାନରେ ଶହେ ବିଭକ୍ତି ଚାରି ଏହି ଭଗ୍ନାଂଶର ପ୍ରୟୋଗ କରି ଏହାକୁ ସହଜରେ ସମାଧାନ କରାଯାଇପାରେ ସମାଧାନ କରିବା ପରେ ଉତ୍ତର ଷୋହଳଶହ ପ୍ରାପ୍ତ ହେବ ଏବେ ଦିଆଯାଇଥିବା ଉଦାହରଣରେ ଆମକୁ ଚଉଷଠିକୁ ଶହେ ପଚିଶ ସହିତ ଗୁଣିବାର ଅଛି ତେବେ କିପରି କରିବା ଶହେ ପଚିଶ ସମାନ ହଜାରେ ବିଭକ୍ତି ଆଠ ତେଣୁ ଶହେ ପଚିଶ ସ୍ଥାନରେ ହଜାରେ ବିଭକ୍ତି ଆଠ ଲେଖିବା ତା'ପରେ ଚଉଷଠିକୁ ଆଠ ଦ୍ୱାରା ବିଭାଜନ କରିବା ଏହାର ପରିଣାମ ଆଠକୁ ହଜାର ସହିତ ଗୁଣନ କରିବା ଏହା ଫଳରେ ଉତ୍ତରପ୍ରାପ୍ତ ହେବ ଆଠ ହଜାର ତେଣୁ ଯଦି ଖେଳନାର ଗୋଟିଏ ପେଟିରେ ଶହେ ପଚିଶଟି ଖେଳନା ରଖାଯାଇଛି ତେବେ ଚଉଷଠିଟି ପେଟିରେ ଆଠ ହଜାର ଖେଳନା ରଖାଯିବ ଏଠାରେ ଆମକୁ ତିନୋଟି ପ୍ରତିରୂପ ଦେଖିବାକୁ ମିଳିଲା ପ୍ରଥମ ପ୍ରତିରୂପ ପାଞ୍ଚ ପଚିଶ ଶହେ ପଚିଶ ଇତ୍ୟାଦି ସଂଖ୍ୟାକୁ ପାଞ୍ଚରେ ଗୁଣିବା ଦ୍ୱାରା ପରବର୍ତ୍ତୀ ସଂଖ୍ୟା ମିଳୁଛି ଦ୍ୱିତୀୟ ପ୍ରତିରୂପ ଦଶ ଶହେ ହଜାରେ ଇତ୍ୟାଦି ସଂଖ୍ୟାକୁ ଦଶରେ ଗୁଣିବା ଦ୍ୱାରା ପରବର୍ତ୍ତୀ ସଂଖ୍ୟା ମିଳୁଛି ତୃତୀୟ ପ୍ରତିରୂପ ଦୁଇ ଚାରି ଆଠ ଇତ୍ୟାଦି ସଂଖ୍ୟାକୁ ଦୁଇରେ ଗୁଣିବା ଦ୍ୱାରା ପରବର୍ତ୍ତୀ ସଂଖ୍ୟା ମିଳୁଛି ଆଗାମୀ ଉଦାହରଣ নিম্নলিখিত প্রতিরূপর অধ্যয়ন করে পরবর্তী সোপান লেখ আস প্রথম সোপানক বুঝবো চেষ্টা করা এখানে পাঁচ কু দশ বিভক্তি দুই এই ভগ্নাংশ বা ফ্রাশন রূপে ব্যক্ত করা যাহার মূল্য পাঁচ সহ সমান ତା'ପରେ ଚଉରାଳିଶକୁ ଦୁଇ ଦ୍ୱାରା ବିଭାଜନ କରାଯାଇଛି ଏବଂ ପ୍ରାପ୍ତ ଭାଗଫଳ ସହିତ ଦଶର ଗୁଣନ କରାଯାଇଛି ଏହି ପ୍ରକାରର କ୍ରମକୁ ପନ୍ଦର ଏବଂ ପଚିଶର ଗୁଣନ ପାଇଁ ମଧ୍ୟ ପ୍ରୟୋଗ କରାଯାଇଛି ଏହି ପ୍ରକାରେ ପରବର୍ତ୍ତୀ ସୋପାନ ହେବ ଚଉରାଳିଶ ଗୁଣନ ପଇଁତିରିଶ ଯାହାକୁ ଆମେ ଭଗ୍ନାଂଶ ସତୁରି ବିଭକ୍ତି ଦୁଇ ଦ୍ଵାରା ବ୍ୟକ୍ତ କରିବା ତାପରେ ଆମେ ଚୌରାଳିଶକୁ ଦୁଇ ଦ୍ଵାରା ବିଭାଜନ କରିବା ଏବଂ ପ୍ରାପ୍ତ ଭାଗଫଳ ବାଇଶ ସହିତ ସତୁରୀର ଗୁଣନ କରିବା ଯାହାକୁ ବାଇଶି ଗୁଣନ ସତୁରୀ ଦ୍ଵାରା ବ୍ୟକ୍ତ କରାଯାଇପାରିବ ଏଠାରେ ଆମକୁ ଦୁଇଟି ପ୍ରତିରୂପ ଦେଖିବାକୁ ମିଳେ ଏପରି ଭାବରେ ଆଜି ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ପ୍ରତିରୂପର କିଛି ଉଦାହରଣ